5,000 ପାଉଛି ସେ ଗାଡି ଚଲଉଛି ନା ସେ ଅଫିସ ଆସିଛି ରଖିଦେବୁ ସାଇକେଲ ଚଲୁ ସାଧାରଣ ଲୋକଙ୍କୁ ବାଧୁଛି ଆପଣଙ୍କୁ ହୁଏତ ବାଧୁନି ମୋତେ ତ କାଇଁ ଜଣାପଡ଼ୁନି ବାଧିଲା ବେଳେ ତେଲ ରେଟ୍ ବଢୁଛି କମୁଛି ମୋ ମନ୍ତବ୍ୟ ସେଗୁଡ଼ା ବଢିବାକୁ କମିବ ମୁଁ କଣ କରିବି ସାଧାରଣ ଲୋକଙ୍କୁ ଏଇଟା ବାଧୁଛି କିନ୍ତୁ ଆପଣ କହିଲେ କମିବାର ନାଁ ଧରୁନି ଇଏ ଆକୁ ନେଇକି ତୀବ୍ର ଅସନ୍ତୋଷ ଦେଖାଗଲାଣି କଣ କହିବେ ମୁଁ ପେଟ୍ରୋଲିୟମ ମିନିଷ୍ଟର ନା ମୁଁ ମୁଖ୍ୟମନ୍ତ୍ରୀ ନା ମୁଁ ଯୋଗାଣ ମନ୍ତ୍ରୀ ମୁଁ କେଉଁ ଦାୟିତ୍ୱରେ ଅଛି ମୁଁ କହିଦେଲେ ଅସନ୍ତୋଷ ହେଇଯାଉଛି ମୋତେ ଯେଉଁଟା ପଚାରିଲେ ସାମ୍ବାଦିକ ବନ୍ଧୁମାନେ ମୁଁ ମୋର ମୋ ବିବେକ ଅନୁସାରେ ଯାହା କହିଲା ମୁଁ ସେଟା କହିଲି ସବୁ ଦର ବଢ଼ୁଛି ସବୁ କଥା ବଢ଼ୁଛି ପେଟ୍ରୋଲ ଡିଜେଲଟା ତ ଦେଶ ବାହାରୁ ଆସୁଛି ଇଏ ତ ଇଣ୍ଡିଜିନସ୍ ପ୍ରଡକ୍ଟ ନୁହଁ ଇଣ୍ଡିଜିନସ୍ ଜିନିଷ ପ୍ରଡକ୍ଟ ଉପରେ ତ ମାନେ ସ୍କାଇରକେଟିଂ ହେଇଯାଉଛି ବେଳେ ବେଳେ ତେଣୁ ଇଏ ବଢୁଛି କମୁଛି କମୁଛି ବଢୁଛି ଏମିତି ଚାଲିବ ବୋଲି ମୁଁ କହିଲି ଟୋଟାଲି କମିବା ନ କମିବା ଦରକାର କାରଣ ଏତେ ଟୀକା ଦିଆଯାଉଛି ଓ ବିକାଶମୂଳକ କାର୍ଯ୍ୟ କରାହେଉଛି ନାଇଁ ନାଇଁ ଶୁଣନ୍ତୁ ଯେଉଁ 35,000 କୋଟି ଟଙ୍କା ଟୀକାକରଣର ଖର୍ଚ୍ଚ ହେଉଛି ଯେଉଁ ଭିତ୍ତିଭୂମିର ବିସ୍ତାର କରାହେଉଛି ଯେଉଁ ଆତ୍ମନିର୍ଭର ଭାରତ କଥା କୁହାହଉଛି ସେଥିରେ କଣ ମୋଦି ବ୍ୟକ୍ତିଗତ ଭାବରେ କଣ ଆଉ ତାଙ୍କୁ ଦରକାର ଅଛି କିଛି ଆଜ୍ଞା ସାଧାରଣ ଲୋକଙ୍କୁ ବାଧୁଛି ତେଲଟା ଆପଣ କେମିତି ଏ କଥା କହୁଛନ୍ତି ଆଳୁ ପିଆଜ ତୁମେ ତୁମେ ଟାଣି ଉଠାରିକି ମୋତେ ସିଆଡ଼କୁ ନିଅନି ଦୟାକରି ନିଅନି ତମେ ଏଣେ କହିଦେଉଛ ଏଣେ ବଜାଉଛ ଅଲଗା ରକମ ମୋତେ ତ କାଇଁ ଜଣାପଡ଼ୁନି ବାଧିଲା ବେଳେ ମୋତେ ଜଣାପଡ଼ୁନି ପଇସା ଅଛି ସେଥିପାଇଁ ନା ନା ଆମେ 20,000 ଦରମା ପାଉଛୁ 2,000 ଏବେ 120,000 ହେଲାଣି ସବୁ ବଢୁଛି ଯେତେବେଳେ ତେଲ ଇଏ ବଢିଯାଇଛି ଏଇ ଯୋଉ ଷ୍ଟକ୍ ମାର୍କେଟ ଫାର୍କେଟ ଦୁନିଆ ତେଲ ଆଉ କମିବନି ଆପଣ କହୁଛନ୍ତି ତେଲ ମୁଁ କେମିତି କହିବି କମିବାକୁ ପଡିବ ମନ୍ତ୍ରାଳୟ କହିବ ନା ମୁଁ କହିବି ଆପଣଙ୍କ ସରକାର ଚାଲିଛି କେନ୍ଦ୍ରରେ କିଏ ଚାଲିଲେ ମୁଁ କଣ ଚଲଉଛି ମୁଁ ତ ଓଡ଼ିଶା ବିଧାନସଭାରେ ଅଛି ମୁଁ କହିପାରୁନି ନବୀନ ଆଉ କଣ କରିବେ ଆଉ ମୁଁ ପ୍ରଧାନମନ୍ତ୍ରୀ କଥା କେମିତି କହିବି ନା ତେଲ ରେଟ୍ କମିବା ଦରକାର ନା ଦରକାର ନାହିଁ ମୋତେ କମିବା ଦରକାର ବଢିବା ବି ଦରକାର ସବୁ କର ମିଶାମିଶି କରିବେ ସେମିତି କିଛି କୋଉଟା ଦରକାର ବଢିଆ ବର୍ତ୍ତମାନ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କହିହେବନି କେତେବେଳେ କଣ ଆବଶ୍ୟକତା ଅଛି ଯେଉଁଟା କ୍ରୁଡ୍ ଅଏଲ୍ ତାର ଟ୍ରାନ୍ସପୋର୍ଟେସନ କଷ୍ଟ ଅଛି ତାର ଯଦିଓ କହୁଛନ୍ତି ବ୍ୟାରେଲ କମିଯାଇଛି ଇଣ୍ଟରନ୍ୟାସନାଲ ମାର୍କେଟରେ ଏଇଟା ଠିକ କଥା କିନ୍ତୁ ତହିଁରୁ ଯେଉଁ ଅର୍ଥ ଉପଲବ୍ଧ ହେଉଛି ସେଇ ଅର୍ଥ ହିଁ ଆମ ବିକାଶରେ କାମରେ ଲାଗୁଛି କମିବା ଦରକାର ବୋଲି ସାଧାରଣ ଲୋକ ଦାବି କରୁଛନ୍ତି ଆପଣ କଣ କହୁଛନ୍ତି କମିବା ଦରକାର ନା ଦରକାର ନାହିଁ ଗୋଟେ ସିଧାସଳଖ ଆନ୍ସର ଯଦି ଆବଶ୍ୟକତା ଥିବ କମିବ ଯଦି ଆବଶ୍ୟକତା ନଥିବ କମିବ ଆପଣ ଅନୁଭବ କଣ କରୁଛନ୍ତି ଆବଶ୍ୟକତା ଅଛି ନା ନାହିଁ ତମେ କଣ ଅନୁଭବ କରୁଛ ମୁଁ ଅନୁଭବ କରୁଛି କମିବା ଦରକାର ମୁଁ ଅନୁଭବ କରୁଛି କମିବା ଦରକାର ତେଲ ରେଟ୍ ବଢୁଛି କମୁଛି ମୋ ମନ୍ତବ୍ୟ ସେଗୁଡା ବଢିବାକୁ କମିବ ମୁଁ କଣ କରିବି ମାନେ ଏବେ କହୁଛନ୍ତି କମିବା ଲୋକ ସାଧାରଣ ଲୋକ ବିସ୍ତାର ନ ହଉ ଭିତ୍ତିଭୂମି ସେଗୁଡା ଥାଉ ଲୋକ ଗରିବ ଥାନ୍ତୁ ସେଟା ଭଲ ହବ ଛଟପଟ ହେଇକି ମରିଯାଇଥିଲେ କୋଭିଡ ଟାଇମରେ ସେଟା ଭଲ ହେଇଥାନ୍ତା ଯୋଉ ଚାଉଳ ଡାଲି ପେଟ୍ରୋଲ ନାଇଁ ଯେଉଁ ଦିଆଗଲା ଉଜ୍ଜଳା ଯୋଜନାରେ ସିଲିଣ୍ଡର ସେସବୁ ଗୋଟା ଭୁଲ ହେଇଗଲା ଯେଉଁମାନେ ଆସିଲେ ସବୁ ପ୍ରବାସୀ ତାଙ୍କୁ କେତେ ଟଙ୍କା ଦେଇକି କେଉଁଠୁ ଆଣିଛି ନବୀନ ପଟ୍ଟନାୟକ ସରକାର ଛଦାମେ ଚାଉଳ ଦେଇଛନ୍ତି ନା କୋଭିଡ ଟାଇମରେ ସବୁ ତ କେନ୍ଦ୍ର ସରକାର ଦେଲେ ଆଜି ଆପଣ ଜାଣିଥିବେ କଂଗ୍ରେସ ରାଜରାସ୍ତାରେ ଚା କରିକି ବାଣ୍ଟିଲେଣି ଆପଣ ଗ୍ୟାସ କରିଦେଲେଣି ଆଗେ ସମ୍ଭାଳନ୍ତୁ ପିସିସି ଅଫିସ ପିଟାପିଟି ହେଉଛନ୍ତି ତାଙ୍କୁ ସମ୍ଭାଳନ୍ତୁ ଚା କରିକି ବାଣ୍ଟି ତାହେଲେ ଆମେ କହିବା ଯେ ଆଜି ଆପଣ କହୁଛନ୍ତି ତେଲ ଦର କମୁ କମୁ ଯଦି ଆବଶ୍ୟକତା ଅଛି ଯଦି ବଢୁ ଯଦି ଆବଶ୍ୟକତା ଅଛି ନା ଗୋଟେ ଇନ୍ ଆକଡାନ୍ସ ୱିଥ୍ ଦ ନିଡ୍ ଅଫ୍ ଦ ଆୱାର ସାଧାରଣ ଲୋକ କାନ୍ଦୁଛନ୍ତି ଆପଣ କହୁଛନ୍ତି ସାଧାରଣ ଲୋକ କୋଉଠି କାନ୍ଦୁଛନ୍ତି ମୋତେ ଦେଖିବା ଚାଲ କେହି ସାଧାରଣ ଲୋକ କାନ୍ଦୁନାହାନ୍ତି କୋଉଠି କାନ୍ଦୁଛନ୍ତି କିଏ ପେଟ୍ରୋଲ ପକଉ ସାଧାରଣ ଲୋକ ଚାଲନ୍ତି ଦେଖିବା ସାଧାରଣ ଲୋକ ଯିଏ ବିଲକୁ ଯାଉଛି କଛା ମାରିକି ଗାମୁଛା ସିଏ କାହିଁ ବାଇକ୍ ଧରି ବୁଲିବ ନା ନା ଯିଏ 5,000 ଟଙ୍କା ପାଉଛି ସେ ଗାଡି ଚଲଉଛି ନା ସେ ଅଫିସ ରଖିଦେବୁ ସାଇକେଲ ଚଲୁ